ଏଇ ଦେଖ ବା ମତେ କହିଲେ ଭିडिଓ କରିବାକୁ ଖାଉଛନ୍ତି ସିଏ ବୋଲି କିନ୍ତୁ ସିଏ ଏମିତି ଖାଉଛନ୍ତି ଯେ ମାନେ ଲୋକ ଦେଖିଲେ ଡରିବେ। ଦେଖୁଛଟି ମା ମତେ ଭିडिଓ କରିବାକୁ କହିଲେ ମାନେ କେତେ ଭଲ ସେ ଖାଇବା କଥା କିନ୍ତୁ ସେ ଏମିତି ଖାଉଛନ୍ତି 1 ମିନିଟରେ ସରିଯିବ। ମାନେ ଲୋକ ଭାବିବେ ବୋଧେ ରାକ୍ଷସ ଖାଉଛି। ମଝିରେ ଟିକେ ଘେସରା ହେଇଯାଉଛି ପୁଣି କ୍ଲିୟର ହଉଛି। ମାନେ କେତେ ସମୟ ଭିତରେ ଖାଇବା ସରୁଛି 45 ସେକେଣ୍ଡ ମାତ୍ର ହେଇଛି 1 ମିନିଟ ହେଇନି। ଗିନା ଦେଖେଇ ଦିଅ ଖାଲି ଖାଲି ଠିକ ସଇଲା।